ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମାଜି ମିକ୍ସକୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଏମିତି ବିୟୁଟି ଅଭ୍ୟାସ ବିଷୟରେ ଯାହା ଆପଣଙ୍କୁ ସ୍ୱାଭାବିକ ଭାବରେ ଅଧିକ ଆକର୍ଷଣୀୟ ଦେଖାଯାଇପାରେ। ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ ସବୁ ଜିନିଷ ଆମକୁ ଆକର୍ଷଣୀୟ ଲାଗିବ। ଟିପ୍ ନମ୍ବର 1, ଅନେକ ଲୋକ କେବଳ ମୁହଁର ଯତ୍ନ ନିଅନ୍ତି, କିନ୍ତୁ ଗଳାର ଯତ୍ନ ନେବାକୁ ଭୁଲିଯାଆନ୍ତି। ମୁହଁ ସହିତ ଗଳାକୁ ମଧ୍ୟ ସଫା ରଖିବା ଓ ଯତ୍ନ ନେବା ଦ୍ୱାରା ସମଗ୍ର ଚେହେରାର ସୌନ୍ଦର୍ଯ୍ୟ ଅଧିକ ସନ୍ତୁଳିତ ଦେଖାଯିବ। ଟିପ୍ ନମ୍ବର 2, ମହଙ୍ଗା ପୋଷାକ ପିନ୍ଧିଲେ ମାତ୍ର ସୁନ୍ଦର ଦେଖାଯାଏ ନାହିଁ। ସଫା, ଠିକ୍ ମାପର ଏବଂ ଆପଣଙ୍କୁ ମାନୁଥିବା ପୋଷାକ ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିପାରେ। ଟିପ୍ ନମ୍ବର 3, କେଶରେ ବହୁତ ପ୍ରଡ଼କ୍ଟ ବ୍ୟବହାର କରିବା ପରିବର୍ତ୍ତେ କେଶକୁ ସଫା, ସୁସ୍ଥ ଓ ସୁନ୍ଦର ରଖିବା ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାଭାବିକ ଚମକ ଥିବା କେଶ ସବୁବେଳେ ଅଧିକ ଆକର୍ଷଣୀୟ ଲାଗେ। ଟିପ୍ ନମ୍ବର 4, ସବୁବେଳେ ମୁଣ୍ଡ ନୁଆଁଇ ଚାଲିବା କିମ୍ବା ବସିବା ପରିବର୍ତ୍ତେ ସିଧା ହୋଇ ରୁହନ୍ତୁ। ଭଲ ଶରୀର ଭଙ୍ଗୀ ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସୀ ଏବଂ ସୁନ୍ଦର ଦେଖାଯାଇଥାଏ। ଟିପ୍ ନମ୍ବର 5, ନିଜ ମୁହଁର ଆକୃତି ଅନୁଯାୟୀ ହେୟାର ଷ୍ଟାଇଲ୍ କିମ୍ବା ଚଷମା ବାଛନ୍ତୁ। ଏହି ଛୋଟ ପରିବର୍ତ୍ତନ ଆପଣଙ୍କ ଚେହେରାର ଆକର୍ଷଣକୁ ଆହୁରି ବଢ଼ାଇ ଦେଇପାରେ। ଟିପ୍ ନମ୍ବର 6, ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼ ବିୟୁଟି ସିକ୍ରେଟ୍। ହସ ହସ ମୁହଁରେ କଥା କହିବା, ଭଲ ବ୍ୟବହାର କରିବା ଏବଂ ନିଜ ଉପରେ ବିଶ୍ୱାସ ରଖିବା ଆପଣଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଉଜ୍ଜଳ କରିପାରେ। ମନେ ରଖନ୍ତୁ, ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଚେହେରାରେ ନୁହେଁ, ଆପଣଙ୍କର ଭଲ ଅଭ୍ୟାସ, ଆତ୍ମବିଶ୍ୱାସ ଓ ନିଜର ଯତ୍ନରେ ଲୁଚି ରହିଛି। ପ୍ରତିଦିନ ଛୋଟ ଛୋଟ ଭଲ ଅଭ୍ୟାସ ଗଢ଼ି ତୋଳନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ଭଲ ପାଆନ୍ତୁ ଏବଂ ସବୁବେଳେ ହସ ଖୁସିରେ ରୁହନ୍ତୁ। ଧନ୍ୟବାଦ।